ରାଜ୍ୟରେ ସାଇ ସ୍ୱପ୍ନା ହେଲେ ଟପର। ନିକଟରେ 2021 ଶିକ୍ଷାବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଫଳ ପ୍ରକାଶ ପାଇଛି, ଯେଉଁଥିରେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରେ ଏମ୍ଟେକ୍ ବିଭାଗରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବନ୍ଧମୁଣ୍ଡେଇ ଅଞ୍ଚଳର ଛାତ୍ରୀ ସାଇ ସ୍ୱପ୍ନା ରାଉତରାୟ ଓଡ଼ିଶା ଟପର ହୋଇଛନ୍ତି। ସାଇ ସ୍ୱପ୍ନା ହେଉଛନ୍ତି ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ବନ୍ଧମୁଣ୍ଡେଇ ଗ୍ରାମର ଶିକ୍ଷକ ରାଜକିଶୋର ରାଉତରାୟ ଏବଂ ବିନୋଦିନୀ ରାଉତରାୟଙ୍କ ଝିଅ। ସାଇ ସ୍ୱପ୍ନା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରୁ ରସାୟନ ବିଜ୍ଞାନ ସମ୍ମାନରେ ସ୍ନାତକ କରିଥିବା ବେଳେ ଭୁବନେଶ୍ୱରସ୍ଥିତ ସିପେଟ୍ ଆଇପିଟି କଲେଜରୁ ପଲିମର ସାଇନ୍ସରେ ସ୍ନାତକୋତ୍ତର କରିଛନ୍ତି। ସାଇ ସ୍ୱପ୍ନା ପିଲାଟି ଦିନରୁ ମେଧାବୀ ଛାତ୍ରୀ ରହିଥିବା ବେଳେ ସମସ୍ତ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଆସୁଛନ୍ତି। ତେବେ ସ୍ନାତକୋତ୍ତର ପରେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ବିଷୟରେ ଉଚ୍ଚଶିକ୍ଷା ନିମନ୍ତେ ସାଇ ସ୍ୱପ୍ନା ଏମ୍ଟେକ୍ ଓଜେଇରେ ସଫଳ ହେବା ପାଇଁ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରିଥିବାର ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେ ତାଙ୍କ ମନପସନ୍ଦ ଶିକ୍ଷାନୁଷ୍ଠାନରୁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କିମ୍ବା କେମିକାଲ ଇଞ୍ଜିନିୟରିଂରେ ଏମ୍ଟେକ୍ କରିବେ ଏବଂ ଭବିଷ୍ୟତରେ ଏ କ୍ଷେତ୍ରରେ ଅଧିକ ଗବେଷଣା କରିବା ସହ ନିଜକୁ ଜଣେ ସଫଳ ରିସର୍ଚ୍ଚ ସ୍କଲାର ଭାବେ ସମଗ୍ର ଦେଶ ସାମ୍ନାରେ ଉପସ୍ଥାପିତ କରିବାର ଲକ୍ଷ୍ୟ ରଖିଥିବାର କହିଛନ୍ତି ସାଇ ସ୍ୱପ୍ନା। ଆଜ୍ଞା, ନମସ୍କାର। ମୁଁ ସାଇ ସ୍ୱପ୍ନା ରାଉତରାୟ। ପରିଶ୍ରମ ସମୟ କହିବାକୁ ଗଲେ 8ରୁ 9 ଘଣ୍ଟା କରିଛି। ହୁଏତ ବେଳେବେଳେ ଅଧିକା ହେଇଯାଏ କି କମିଯାଏ, କିନ୍ତୁ କହିବିନି କି କେତେ ସମୟ ପଢ଼ିବା। ଇମ୍ପୋର୍ଟାଣ୍ଟ ହେଉଛି କି ଯେତିକି ବି ସମୟ ପଢ଼ିବା, ଭଲସେ ପଢ଼ିବା। ତ ଏମିତି ହିଁ ମୋର ପ୍ରିପାରେସନ୍ ଥିଲା। ମୁଁ ମୁଖ୍ୟ ଶ୍ରେୟ ତ ଭଗବାନଙ୍କୁ ଦେବି। ତାଙ୍କରି ଦୟାରୁ ମୁଁ ଏତେ ବାଟ ଆଗେଇ ଆସିଛି। ଆଉ ମୋ ବାପା ମାଆଙ୍କର ସପୋର୍ଟ, ମାମୁଁ ମାଇଁଙ୍କର ବି ସପୋର୍ଟ। ଆଜ୍ଞା, ସେମାନଙ୍କର ସପୋର୍ଟ ଥିବା ଯୋଗୁଁ ମୁଁ ଏତେ ବାଟ ପଳେଇ ଆସିଛି। ମୋ ଫ୍ରେଣ୍ଡସ୍ମାନଙ୍କୁ ବି thank you ଦେବି। ସେମାନଙ୍କର ଏନକରେଜମେଣ୍ଟ ମୋ ପାଇଁ ବହୁତ ମ୍ୟାଟର୍ କରେ। ସୋ ସେ ମୋ ବାପା ମା ଆଉ ମାମୁଁ ମାଇଁଙ୍କୁ ଦେବି। ହଁ, ବହୁତ ଖୁସି ଅଛି। ଆଉ ଆଗକୁ କ'ଣ କରିବାକୁ କହିବାକୁ ଗଲେ ମୁଁ ଗୋଟେ ରିସର୍ଚ୍ଚ ସ୍କଲାର ହେବାକୁ ଚାହେଁ, ଅଦରୱାଇଜ୍ ଗୋଟେ ଭଲ ପ୍ରଫେସର ହେବାକୁ ଚାହେଁ। ଆଉ ଯଦି କହିବା ତ ମୋର ନିଜ ଟ୍ୟାଲେଣ୍ଟକୁ କିଛି ବି ଦେଶର ବେଟରମେଣ୍ଟରେ ୟୁଜ୍ କରିବାକୁ ଚାହେଁ। ଏତିକି କହିବି କି ଯିଏ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତେ ନିଜର ସମୟକୁ ମ୍ୟାନେଜମେଣ୍ଟ କରନ୍ତୁ, ପ୍ଲସ୍ ନିଜ ଚାରିପାଖରେ ସମସ୍ତେ ପଜିଟିଭ୍ ପିପଲ୍କୁ ରଖନ୍ତୁ। ଯେତେବେଳେ ବି କିଛି ବି ଡିମୋଟିଭେଟ୍ କି ଡାଉନ୍ ଫିଲ୍ ହୁଏ, ତ ସେମାନେ ସେଇଭଳିଆ ଲୋକ ଥିବା ଦରକାର, ଯେଉଁମାନେ ସେମାନଙ୍କୁ ଏନକରେଜ୍ କରିପାରୁଥିବେ ଆଉ ସପୋର୍ଟ କରିପାରୁଥିବେ। ତ ସବୁବେଳେ ଟାଇମ୍ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେତିକି ସମୟ ବି ପଢ଼ୁଛନ୍ତି, ବହୁତ ଭଲସେ ପଢ଼ନ୍ତୁ, ଫୋକସ୍ରେ ପଢ଼ନ୍ତୁ ଆଜ୍ଞା। ମୋ ନାଁ ରାଜକିଶୋର ରାଉତରା। ମୁଁ ନରେନ୍ଦ୍ରପୁର ଜିପି ଉପେନ୍ଦ୍ର ବିଦ୍ୟାଳୟଠାରେ ଟିଚରସିପ୍ କରୁଛି। ଆପଣଙ୍କ ଝିଅ ଓଜେଇ ହେବାର ଯଥେଷ୍ଟ ବର୍ତ୍ତମାନ ସମ୍ମାନ, ମାନେ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କ ଝିଅଙ୍କ କ୍ୟାରିୟର ବିଷୟରେ ଟିକେ କହିବେ? ହଁ, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 10th ପଢ଼ୁଥିଲା। ସେ 83% ରଖିଥିଲା। ତାପରେ +2 ଗୋଦାବରୀଶ ବିଦ୍ୟାପୀଠ, ଗୋଦାବରୀଶ ମହାବିଦ୍ୟାଳୟ, ଆଉ ଇଏ ମଧ୍ୟ +3 ମଧ୍ୟ ଗୋଦାବରୀଶ ମହାବିଦ୍ୟାଳୟରେ କରିଥିଲା। ତାପରେ କେତେ ପରସେଣ୍ଟ ରଖିଥିଲେ ସେ ସମୟରେ? ତାର 80% ରହିଥିଲା, 80% +2 matric 83, +2 80 ମଧ୍ୟ ରଖିଥିଲା। ତାପରେ +3 ପରେ ବିଏସ୍ସି କରିବାକୁ ଗଲା। ବିଏସ୍ସି +3 ପରେ ଆମର ସିପେଟ୍ରେ ପିଜି କଲା। ପିଜି କଲା ମାନେ ଉଣେଇଶହ କେତେ 2013ରେ ମାଟ୍ରିକ ପାସ୍ କଲା। +2 2015, +3 2018। ଏବେ ସିପେଟ୍ରେ ପାସ୍ କଲା ପରେ ବର୍ତ୍ତମାନ ଓଡ଼ିଶାରେ ଓଜେଇ ଟପର। ଟପର ହେଇଛନ୍ତି। ଆପଣ ୟାର ଶ୍ରେୟ କାହାକୁ ଦେବେ? ମାନେ ବିଶେଷ କରିକି ଆପଣ ଶ୍ରେୟ କାହାକୁ ଦେବେ, କାହାକୁ ଦେବାକୁ ଚାହୁଁଛନ୍ତି ଆପଣ? ମୋ ଝିଅ ବର୍ତ୍ତମାନ ଏତେ ବଡ଼ ପାଠ ପଢ଼ିକି ଏତେ ବଡ଼ ଶ୍ରେୟ ନେଲା ପରେ ମୁଖ୍ୟ ଶ୍ରେୟ ଆପଣ କାହାକୁ ଦେବେ? ମୁଖ୍ୟ ଶ୍ରେୟ ତାର ମାମୁଁ ମାନେ ଆଉ ମାମୁଁ ମାଇଁ ଆଉ। ଆଜ୍ଞା, ଆପଣଙ୍କ ପରିଚୟ କହିଲେ ନା କ'ଣ କହିଲେ? ବିନୋଦିନୀ ରାଉତରାୟ। ଆଚ୍ଛା, ଆପଣଙ୍କ ଝିଅ ଓଜେଇରେ ଟପର ହେଲେ, ଆପଣ କେତେ ଖୁସି ଆଉ କ'ଣ କହିବେ? ବହୁତ ଖୁସି। ତା ମାମୁଁ ମାଇଁଙ୍କର ପ୍ରେରଣା ସେ ଏତେ ବାଟ ଗଲା ହାରି। ଗାଁରେ ବି ସମସ୍ତେ ଖୁସି। ଆଚ୍ଛା, ଆପଣ ପିଲାଦିନେ ସେ କେତେ ସମୟ ପରିଶ୍ରମ କରେ, ପାଠ ପଢ଼ା କେମିତି ସେ କ'ଣ କରେ? ବହୁତ ସବୁଥିରେ ସେଇଟା ଫାର୍ଷ୍ଟ କ୍ଲାସ୍ ପାଇକି ଯାଇଛି। ମାଟ୍ରିକ, +2, ବିଏସ୍ସି ବିଏସ୍ସି। ଆଚ୍ଛା, ଆପଣ ମା ହିସାବରେ ଆପଣ ଯେଉଁ ଯେତିକି ଖୁସି, କାହାକୁ ସେ ଅଧିକା ଦେବେ ଆପଣ ଭାବୁଛନ୍ତି? ଝିଅ ବଡ଼ ହେଲେ କ'ଣ କରିବ, କ'ଣ ନାହିଁ? ନାଇଁ, ସିଏ ବଡ଼ ହେଲେ ନାଁ ରଖିବ ନିଶ୍ଚୟ। ସେ ବହୁତ ପରିଶ୍ରମ କରେ। ସେ ପ୍ରଥମେ କୋଉଠି ପାଠ ପଢ଼ିଲେ? ସେ ଗାଁ ସ୍କୁଲରେ ପଢ଼ିଛି। ତାପରେ? ତାପରେ ସରସ୍ୱତୀ ବିଦ୍ୟା ମନ୍ଦିର, ବାଣପୁର। କଲେଜରେ? ବାଣପୁର କଲେଜ। ଗୋଦାବରୀଶ ମହାବିଦ୍ୟାଳୟ। ଗୋଦାବରୀଶ ମହାବିଦ୍ୟାଳୟ। କେଉଁ ମସିହାରେ ସେ ଇଏ ପ୍ଲସ୍ ପାସ୍ କରି ଗଲେ ଏଠି? ଚିଲିକାରୁ ରଞ୍ଜିତ ଶିବୁଥିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର। ପ୍ଲସ୍